ହାଇ ଫ୍ରେଣ୍ଡ, ମୁଁ ଏବେ ଯାଉଛି ଭୁବନେଶ୍ୱରରୁ ବାହାରିକି ଯାଉଛି ଘରକୁ। ଏବେ ନନ୍ଦନକାନନ ପାଖାପାଖି ହେଇଗଲେଣି। ଭୁବନେଶ୍ୱର ଜଷ୍ଟ ରୁମ୍ କତରୁ ବାହାରିକି ଆଲି, ଭିଡ଼ିଓଟା କରିପାରିଲିନି। ଏ ନନ୍ଦନକାନନ କତରୁ ଷ୍ଟାର୍ଟ କରୁଛି ଭିଡ଼ିଓଟା। ଚାଲନ୍ତୁ ଦେଖିବା ନନ୍ଦନକାନନ ଦେଇକି ଯିବା ତ୍ରିଶୁଳିଆ, ତ୍ରିଶୁଳିଆରୁ ପୁଣି ହଳଦୀପୋଲା ଦେଇକି ନନ୍ଦନକାନନ ପାଖାପାଖି ନନ୍ଦନକାନନ ବହୁତ ଲୋକ ଭିଡ ହଉଛନ୍ତି ଏବେ। ସେ ସ୍ନାନ ପରେ ତ ଯାଇନି, ମୁଁ ଘରକୁ ଯାଉଛି, ଭାଇ ଦେଖିନି ହବ। ଆଉ ଦେଖେ ନନ୍ଦନକାନନ ଗେଟ୍ ସେଇଠି, ଆମେ ସେଇ ବାଟ ଦେଇକି ଯାଉଛୁ। ପ୍ରବଳ ଲୋକ, ପ୍ରବଳ ବହୁତ। ନନ୍ଦନକାନନ ଭୁବନେଶ୍ୱର ଏପଟୁ ପଟିଆ ପଟେ ଆଇଲେ ଏପଟେ ଫାଇନ୍ ପଡିବ, ତ୍ରିଶୂଳିଆ ଦେଇକି କ୍ରସ୍ କରୁଛୁ। ଆଉ ଗୋଟେ ପାର୍କ, ତା ନାଁ ଟା ଅବଶ୍ୟ ମୁଁ ଜାଣିନି, ଭୁଲିଗଲିଣି, କିନ୍ତୁ ମନେ ପଡୁନି ନା ଟା, କିନ୍ତୁ ବଢିଆ ପାର୍କ ଟା ସେଟା ବି। ନନ୍ଦନକାନନରୁ ଜଷ୍ଟ ଟିକେ ବାଟ ଆସିଲା ପରେ ଆପଣ ଦେଖୁଛନ୍ତି ଗୋଟେ ତ୍ରିଶୂଳିଆ ଗୋଟେ ରାସ୍ତା ପଡିଛି। ଏଇଠି ଗୋଟେ ପାର୍କ, ମାନେ ଦୁନିଆରେ ଯେତେ ଗଛ ଅଛି ଏଠି ଆପଣ ପାଇଯିବେ ପାର୍କରେ ସେତିକି ଗଛ। ବହୁତ ପାର୍କ ରାସ୍ତା ରାଜ୍ୟ ବିଧ ଉତ୍ପାଦନ ଆଇଦଉଛି ବି ଆସି ପିଇ ଯାଇନି କେବେ, ଜାଣିଛି। ପୁରା ଏରିଆ ଟା ବଢିଆ ପ୍ରସ୍ତୁତ।